ମହାମାରୀ କରୋନା ସହ ପୁରା ବିଶ୍ୱ ଗୋଟେ ପଟେ ଝୁଡୁଥିବା ବେଳେ ଅନ୍ୟପଟେ ନିରାଶୟଟିଏ ଲଢୁଛି ନିଜର ପେଟର ଭୋକ ସହିତ। ଗରିବଙ୍କ ପାଇଁ ଉଭୟ ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ବର୍ତ୍ତମାନର ସ୍ଥିତି ମୁକାବିଲା ନିମନ୍ତେ ଗରିବ ଲୋକଙ୍କ ନିକଟରେ ରାସନ ପହଞ୍ଚାଇବା ପାଇଁ ପଦକ୍ଷେପ ଘୋଷଣା କରିଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ନିରାଶ ଲୋକମାନଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚିବା ଡେରି ହୋଇଯାଇଥିବ। ବାସ୍ତବରେ ଦେଖିଲେ ଏଭଳି ଲୋକମାନେ ଦୈନନ୍ଦିନ ଖଟନ୍ତି, ଯାହା କିଛି ରୋଜଗାର କରନ୍ତି ସେଥିରେ କୌଣସି ପ୍ରକାରରେ ଚଳିଯାଆନ୍ତି। ତେବେ ଏମାନଙ୍କ ପାଇଁ ଲକଡାଉନ ପରିସ୍ଥିତି ଏବେ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ରୋଜଗାର ଅଭାବରୁ ରାସ୍ତା କଡ଼ରେ ଚାକି ଚୁକି ପେଟକୁ ଆଉଁସି ପଡ଼ି ରହିଛନ୍ତି ଏମାନେ। ଏବେ ପୁରା ଦେଶ ଲକଡାଉନ, କେହି କୁଆଡ଼େ ଯାଉନାହାନ୍ତି କି କେହି କୁଆଡ଼େ ଆସୁ ବି ନାହାନ୍ତି। ଦୋକାନ ବଜାର ବନ୍ଦ, ଏମାନେ କଣ ଖାଇବେ, ବଞ୍ଚିବେ କେମିତି? ନିରାଶୟଙ୍କ ଏ ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରି ସହାୟତା ପାଇଁ ଆଗେଇ ଆସିଛନ୍ତି କିଛି ମାନବ ରୂପୀ ଦେବତା। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଘରୁ ପଦାକୁ ଗୋଡ଼ କାଢ଼ିଲେ ବିପଦ ଆସିବାର ଆଶଙ୍କା ସତ୍ତ୍ୱେ ବେଖାତିର କରି ଭୋକିଲାଙ୍କ ପେଟର ଭୋକ ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ଆଗରେ ଯେତେ ବାଧା ଥାଉ ନା କାହିଁକି, ସେମାନଙ୍କର ଗୋଟିଏ ସଂକଳ୍ପ ଭୋକିଲାଙ୍କ ନିକଟରେ ପହଞ୍ଚି ମୁହଁରେ ଦାନା ଦେଇ ମେଣ୍ଟାଇବ ଭୋକ। ଏଭଳି ମଣିଷ ପଣିଆ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମନୋହରପୁର ଗାଁରେ ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷୟତ୍ରୀ ଜୟନ୍ତୀ ଦାସଙ୍କ ଏବଂ ତାଙ୍କ ଝିଅ ସ୍ନିଗ୍ଧା ଦଣ୍ଡପାଠ ହରିୟାଣା କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ନାତକରୁ କରୁଥିବା ବେଳେ ଏବେ ସମାଜ ସେବା ପାଇଁ ଅଣ୍ଟା ଭିଡ଼ି ସାଜିଛନ୍ତି ବଡ଼ ଉଦାହରଣ। ଅସହାୟଙ୍କ ଦୁଃଖ ଦେଖି ଘର ଭିତରେ ବି ଚୁପ୍ ହୋଇ ବସିପାରିଲେନି ମା ଓ ଝିଅ। ମାନବ ସେବା ହିଁ ମାନବ ସେବା ଉକ୍ତିକୁ ପାଥେୟ କରି ବାହାରିଛନ୍ତି ନିରାଶୟଙ୍କ ପେଟକୁ ଦାନା ଦେଇ ମୁହଁରେ ହସ ଫୁଟାଇବା ପାଇଁ। ଏଥିପାଇଁ ଚାଲି ଚାଲି ଯାଇ ନିଜ ସଞ୍ଚିତ ଅର୍ଥରେ ମାର୍କେଟିଂ କରି ନିଜ ହାତରେ ରାନ୍ଧି ନିରାଶୟଙ୍କୁ ଖାଦ୍ୟ ପରଷୁଛନ୍ତି। ଆଉ ତାଙ୍କର ଏହି ମହାନ କାର୍ଯ୍ୟରେ ସ୍ଥାନୀୟ ସାମ୍ବାଦିକ ତପନ କୁମାର ଦଣ୍ଡପାଟ ପୂର୍ଣ୍ଣ ସହଯୋଗ କରି ଉତ୍ସାହିତ କରିଥିଲେ। ମୁଁ ସ୍ନିଗ୍ଧା ଦଣ୍ଡପାଟ, ଆଉ ମୋ ମା ଜୟନ୍ତୀ ଦାସ, ଆମେ ଆଜି ଯାଇଥିଲୁ ଜୋକା। ସେଇଠି ଯେହେତୁ ଏବେ ଚାଲିଛି କ୍ୱାରେଣ୍ଟିନ୍ ବଗେରା କର୍ଫ୍ୟୁ ପାଇଁ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ଏଇଠି ସେଇଠି ଦୋକାନରେ କାମ କରିକି ଚଳୁଥିଲେ, ତ ସେମାନଙ୍କ ପାଖରେ ଏବେ ଖାଇବା ପାଇଁ ଅଲମୋଷ୍ଟ କିଛି ନାହିଁ। ତ ସେମାନଙ୍କ ପଞ୍ଚାୟତରେ ଦିଆଯାଉଛି ଖାଇବା, ରନ୍ଧା ଖାଦ୍ୟ ପ୍ରୋଭାଇଡ଼ କରାଯାଉଛି। ଷ୍ଟିଲ୍ ଆମେ ଆଜି ଯାଇଥିଲୁ ତାଙ୍କୁ ଏତେ ସେ ଥରଟିଏ ଖାଇବାରେ ତ ଖାଇବା ପେଟ ପୁରେନି, ତ ଆମେ ଆଜି ନିଜ ତରଫରୁ ସେମାନଙ୍କୁ କିଛି ମୁଢ଼ି ବିସ୍କିଟ୍ ସାବୁନ ବଗେରା ପ୍ରୋଭାଇଡ଼ କରିବା ପାଇଁ, ଆଉ ଆଉ ସେ ପିଲାମାନଙ୍କୁ ତାଙ୍କ ଗାର୍ଡିଆନମାନଙ୍କୁ କହିଥିଲୁ ଯେ ଏବେ ଯେଉଁ କରୋନା ସିଚୁଏସନ୍ ତ ସମସ୍ତେ ଜାଣନ୍ତି, ତ ସେ ବିଷୟରେ ବୁଝିବା ପାଇଁ ଆସିଲୁ କି ସାବୁନରେ ଖାଇବା ପୂର୍ବରୁ ହାତ ଧୋଇବେ, ଆଉ ହ୍ୟାଣ୍ଡ ୱାଶ୍ ବଗେରା କରିବେ ଭଲସେ, ତା'ପରେ ଖାଇବେ ସୁସ୍ଥ ରହିବେ, ସେ ବିଷୟରେ କହିବା ପାଇଁ ଆସିଲୁ, ତ ସକ୍ସେସଫୁଲ ରହିଲା। ଶେଷରେ ମା ଝିଅ କରୋନା ଭାଇରସର ସଂକ୍ରମଣ ସମ୍ପର୍କରେ ବାସହରା ଅସହାୟଙ୍କୁ ବୁଝାଇଥିଲେ। ମା ଝିଅଙ୍କ ଏଭଳି ଅନନ୍ୟ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ସମେତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ମୋ ନାଁ ହେଉଛି ଛଗ୍ରାଣୀ କୋଲିଆ, ମୁଁ ଏଇ ଜକା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଅଟେ। ଯେଉଁ ମ୍ୟାଡ଼ାମ୍ ଆଉ ଛୁଆ ଆସିକି ଦେଲେ ସେମାନଙ୍କୁ ଖାଇବା ପାଇଁ, ତ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ, ଯାହାର ତ ଦୁଇ ଓଳି ସେମାନେ ଖାଇକି ବଞ୍ଚିପାରିବେ ଏବେ, ଏମିତି ସେମାନଙ୍କୁ ସହାୟତା ମିଳୁଥାଉ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା, ଆମେ ନିଜକୁ ସଙ୍ଗରୋଧ କରିବା, ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ। ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ ଜନହିତରେ ଜାରି।